ବନ୍ଧୁଗଣ, ଯେ ଇଏ ଗୋଟେ ବଡ଼ ଘଡ଼ିସନ୍ଧିପୂର୍ଣ୍ଣ ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଛେ। ପଞ୍ଚାୟତିରାଜ ଅନୁଷ୍ଠାନ ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି ହୋଇଛି, ସେଥିପାଇଁ ଇଏ ହେଲା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଏ ଘଡ଼ିସନ୍ଧି ମୁହୂର୍ତ୍ତ କ'ଣ ନା, ମୁଁ ଯେତେବେଳେ ଶାସନରେ ଥିଲି ସେହି ସମୟରେ ଆରମ୍ଭ ହୋଇଥିଲା ଏ କ୍ଷମତା ବିକେନ୍ଦ୍ରୀକରଣର ପ୍ରକ୍ରିୟା। ଯେତେବେଳେ ସରକାର ନିଷ୍ପତ୍ତି ନେଲେ ଯେ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯିବ, ତାହା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ଦାୟିତ୍ୱ ଆମମାନଙ୍କୁ ଦିଆଯାଇଥିଲା ଏବଂ ତା ଉପରେ ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଥିଲୁ। ସେହି ସମୟରେ ଆପଣମାନଙ୍କର ମନେ ଥିବ, ଯେଉଁମାନେ କି ବରିଷ୍ଠ ବ୍ୟକ୍ତି, ଯେ ତିନୋଟି ବିଷୟରେ ଗୁରୁତ୍ୱ ଦିଆଯାଉଥିଲା, ଫଣ୍ଡସ୍, ଫଙ୍କସନ୍ସ ଆଣ୍ଡ ଫଙ୍କସନାରିଜ। ଅର୍ଥାତ୍ ଯଦି ଆମେ ପଞ୍ଚାୟତିରାଜ ଅନୁଷ୍ଠାନକୁ ସୁଦୃଢ଼ କରିବା ପାଇଁ ଚାହୁଁ, ତାହେଲେ କେବଳ ଘୋଷଣା କରିଦେଲେ ଯଥେଷ୍ଟ ନୁହେଁ, କେବଳ ନିର୍ବାଚନ ପ୍ରତି ପାଞ୍ଚ ବର୍ଷରେ କରିଦେଲେ ଯଥେଷ୍ଟ ନୁହେଁ। ପ୍ରଥମେ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକୁ କିଭଳି ଭାବରେ ସେମାନେ ଆର୍ଥିକ ଉପାୟରେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର, ଏବଂ ତା'ର ବ୍ୟବସ୍ଥା ମଧ୍ୟ ସମ୍ବିଧାନରେ ଉଲ୍ଲେଖ ଅଛି। ଇଏ ହେଲା ଫଣ୍ଡସ୍, ଫଙ୍କସନ୍ସ। ପଞ୍ଚାୟତିରାଜ ଅନୁଷ୍ଠାନକୁ କି କି ପ୍ରକାରର କାର୍ଯ୍ୟ କରିବା ପାଇଁ ତାଙ୍କୁ କ୍ଷମତା ଦିଆଯିବ, ଏ ବିଷୟରେ ଅନେକ ବକ୍ତବ୍ୟ ଲୋକମାନେ ରଖିଛନ୍ତି, ଅନେକ ଏ ବିଷୟରେ ଆଲୋଚନା ହୋଇଛି। ଏବଂ ସେହି ଫଙ୍କସନ୍ସକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ ଫଙ୍କସନାରିଜ୍ ବା କେଉଁ ଲୋକମାନଙ୍କୁ ଦିଆଯିବ ପଞ୍ଚାୟତକୁ, ନହେଲେ ଖାଲି କ୍ଷମତା ଦେଇଦେଲେ ମଧ୍ୟ ଯଦି ତାକୁ ପାଳନ କରିବା ପାଇଁ ପଞ୍ଚାୟତ ପାଖରେ ଲୋକ ନଥିବେ, ତାହେଲେ ସେମାନେ ତାକୁ କାର୍ଯ୍ୟକାରୀ କରିପାରିବେ ନାହିଁ। ତେଣୁ ଫଣ୍ଡସ୍, ଫଙ୍କସନ୍ସ ଆଣ୍ଡ ଫଙ୍କସନାରିଜ୍ ପାଇଁ ଯେଉଁ ବିକେନ୍ଦ୍ରୀକରଣର ବ୍ୟବସ୍ଥା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ କ୍ରମେ କ୍ରମେ ସେ ବ୍ୟବସ୍ଥା ବନ୍ଦ ହୋଇଗଲାଣି। କେବଳ ବନ୍ଦ ତ ହୋଇନାହିଁ, ସେ ବ୍ୟବସ୍ଥାର ବିପରୀତ ଧର୍ମରେ ବର୍ତ୍ତମାନ ଓଡ଼ିଶା ସରକାର ଯିବାକୁ ଆରମ୍ଭ କଲେଣି। କିଭଳି ଭାବରେ ବିପରୀତ ଦିଗରେ ନା, କ୍ଷମତା ବିକେନ୍ଦ୍ରୀକରଣ କେମିତି ହେବ, ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକ କିଭଳି ଭାବରେ ଅଧିକ ସଶକ୍ତ ହେବେ, ଗ୍ରାମସଭାକୁ କିଭଳି ସୁଦୃଢ଼ କରାଯିବ, ଗ୍ରାମସଭାର ତତ୍ତ୍ୱାବଧାନରେ କେମିତି ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଏସବୁ କରିବା ବଦଳରେ ବର୍ତ୍ତମାନର ସରକାର, ଓଡ଼ିଶାର ସରକାର, ନବୀନ ବାବୁଙ୍କ ସରକାର, ସେ ତାକୁ କିଭଳି କ୍ଷମତା ଆହୁରି କେନ୍ଦ୍ରୀଭୂତ ହେବ, ସେଥିପାଇଁ ନାନା ପ୍ରକାରର ବର୍ତ୍ତମାନ ବ୍ୟବସ୍ଥା କରିଚାଲିଛନ୍ତି। ବର୍ତ୍ତମାନ ଆପଣମାନେ ସମସ୍ତେ ତୃଣମୂଳ ସ୍ତରରେ ଅଛନ୍ତି, ଆପଣମାନେ ନିଜେ ଅନୁଭବ କରୁଥିବେ ଯେ ଆପଣମାନଙ୍କୁ କ'ଣ କ୍ଷମତା ଦିଆଯାଇଛି। ଆପଣମାନେ ଭତ୍ତା ଦେବା ଆପଣଙ୍କର କ୍ଷମତା ଭିତରେ ଅଛି କି ନାହିଁ? ଆପଣମାନେ କାହାରିକୁ ଇନ୍ଦିରାବାସ ଘରଟିଏ ଦେବା ପାଇଁ ଆପଣଙ୍କର କ୍ଷମତା ଅଛି କି ନାହିଁ? ଶିକ୍ଷା ବ୍ୟବସ୍ଥା ଉପରେ ଆପଣମାନେ କୌଣସି ପ୍ରକାରର ନଜର ରଖିବା ପାଇଁ ଆପଣଙ୍କୁ କ୍ଷମତା ଦିଆଯାଇଛି କି ନାହିଁ? କୃଷିର ସମ୍ପ୍ରସାରଣ କ୍ଷେତ୍ରରେ ଯେଉଁ ପ୍ରକାରର ସରକାରୀ ସାହାଯ୍ୟ ଆସୁଛି, ସେ କେତେ ଆସୁଛି, କୁଆଡ଼େ ଯାଉଛି, ସେଗୁଡ଼ାକ ଆପଣମାନେ ଜାଣନ୍ତି କି ନାହିଁ? ତାହେଲେ ଆଉ କ'ଣ କ୍ଷମତାର ବିକେନ୍ଦ୍ରୀକରଣ ହେଲା? ସବୁ କ୍ଷମତା ବର୍ତ୍ତମାନ କ୍ରମେ କ୍ରମେ ବିଡ଼ିଓଙ୍କ ପରେ କଲେକ୍ଟର, କଲେକ୍ଟରଙ୍କ ପାଖରେ, ତା ଉପରକୁ ମଧ୍ୟ କ୍ଷମତା ଆସିଗଲାଣି। ଏବଂ ବର୍ତ୍ତମାନ ଓଡ଼ିଶାରେ ଯଦି କିଛି ସମସ୍ୟା ଆସେ, ତାହେଲେ ଲୋକେ କହୁଛନ୍ତି ଯେ କେବଳ ଥାର୍ଡ଼ ଫ୍ଲୋର୍କୁ ଆପଣମାନେ ଯାଆନ୍ତୁ, ଏବଂ ଥାର୍ଡ଼ ଫ୍ଲୋର୍ କହିଲେ କିଏ, ଥାର୍ଡ଼ ଫ୍ଲୋର୍ କହିଲେ ଜଣେ ବ୍ୟକ୍ତି ବିଶେଷ, ସିଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସିଏ ହେଉଛନ୍ତି ସରକାର। ତାହେଲେ ପଞ୍ଚାୟତିରାଜ ବ୍ୟବସ୍ଥା କୁଆଡ଼େ ଗଲା? ଏ ପଞ୍ଚାୟତର ଅବସ୍ଥା କ'ଣ, ଏମ୍ଏଲ୍ଏ ମାନଙ୍କର ଅବସ୍ଥା କ'ଣ, ମନ୍ତ୍ରୀମାନଙ୍କର ଅବସ୍ଥା କ'ଣ, ଇଏ କି ପ୍ରକାରର କ୍ଷମତାର ବିକେନ୍ଦ୍ରୀକରଣ ହେଲା? କାହିଁକି ଏ ସମ୍ବିଧାନକୁ ଆମେ ସଂଶୋଧନ କଲେ ସମଗ୍ର ଭାରତବର୍ଷ ପାଇଁ? ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା, ଏ ବିଚିତ୍ର ବ୍ୟବସ୍ଥାକୁ ସମାପ୍ତ କରିବାକୁ ହେବ, ଏବଂ ଏଇ ଯେଉଁ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ହେବ ଯେ ଓଡ଼ିଶା ସମଗ୍ର ଭାରତବର୍ଷରେ ଗୋଟେ ବ୍ୟତିକ୍ରମ, ସେ ବ୍ୟତିକ୍ରମ ହେଉଛି ଏଠି କ୍ଷମତା ବିକେନ୍ଦ୍ରୀକରଣ ହେଉନାହିଁ, କ୍ଷମତା ଆସ୍ତେ ଆସ୍ତେ ଅଧିକରୁ ଅଧିକ କେନ୍ଦ୍ରୀଭୂତ ହେବାକୁ ଲାଗିଛି। ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
गंजाम समाचार फेसबुक यूट्यूब ट्विटर पेज को अधिक तथ्य पाई विजिट करंतु आम वेबसाइट www.ganjamsamachar.com।